ବବି ତପି ମିଶ୍ର ଯାହା କହୁଛନ୍ତି ଯେ ୱାଇଫ ଷ୍ଟେଟମେଣ୍ଟ ଦବା ପାଇଁ ରେଡି ଅଛନ୍ତି ତ ଆପଣ ବର୍ତ୍ତମାନ ଏହାକୁ ପ୍ରମାଣ ହିସାବରେ ଦେଖିବେ କି ମୋର ତ ସାନ ଭଉଣୀ ମୁଁ ତାକୁ କେବେ ଲାଇଫରେ ମୋ ସାମ୍ନାରେ ଚାହିଁନି ତାକୁ ଯଦି ମିତା କହିଦେବ ଯେ ଭାଇ ମତେ ଅନେଇଲେ କି କଣ କହିଲେ ତାହେଲେ ମୁଁ ସ୍ୱୀକାର କରୁଛି ଯେ ତପି ମୋ ସାନ ଭାଇ ଯଦି ଏତେ ବଡ କଥାବାର୍ତ୍ତା ସ୍ତ୍ରୀକି ନେଇକି ଆଲିଗେସନ ଦେଇପାରୁଛି ତା ମାନେ ମୁଁ ଜାଣିପାରୁଛି ସେମାନେ କେତେ ଛୋଟ ଲୋକ ନାଇଁ ଆପଣ ଆପଣ ନିଶାସକ୍ତ ଅବସ୍ଥାରେ କହିଛନ୍ତି କି ତାକୁ ଯଦି ଶୁଣନ୍ତୁ ଯଦି ମିତା ମୋ ଆଖିକି ଚାହିଁକି କହିଦବ ବର୍ତ୍ତମାନ ଯେ ଭାଇନା ଆପଣ ମାନେ ସିଏ ଏଇଠି ରହୁଛି ଯୋଉ ସିଏ ମୋ ପ୍ରୋଟେକ୍ସନ ରହୁଛି ତପି ମିଶ୍ର ରହେନି କେତେବେଳେ ଘରେ ଆପଣ ଆସିକି ଲୋକାଲି ପଚାରନ୍ତୁ ସିଏ ରହୁଛି ସେ ମୋ ସାନ ଭଉଣୀ ନାଇଁ ମୁଁ ମୁଁ ମାନିଲି ସିଏ ବି ତପି ମିଶ୍ର ମଧ୍ୟ କହୁଛନ୍ତି ଯେ ଆପଣ ଅସଦାଚରଣ କରି ନାହାନ୍ତି କିନ୍ତୁ ଝଗଡା ଝଗଡାରେ ନିଶାସକ୍ତ ଅବସ୍ଥାରେ ଆପଣ କାଲି ବାହା ହବା ପାଇଁ ଜିଦ ଧରିଛନ୍ତି ଏବଂ ଏଭଳି କିଛି ମିତାକୁ ସେ ମୋ ସାନ ଭଉଣୀ ପରା ମୁଁ ପାଗଳ ନା କଣ ତପି ମିଶ୍ରଙ୍କ କହିବା କଥା ଯେ ନିଶାସକ୍ତ ଅବସ୍ଥାରେ ଆପଣ ଏମିତି କହିଛନ୍ତି ଆମେ ତ ବିଭିନ୍ନ ଢଙ୍ଗରେ କଣ ବିଭିନ୍ନ ସେ ତ ବୁଝିପାରୁ ନା ନିଜେ ନିଜେ ଏତେ ନିଶାସକ୍ତ ରହୁଛି ଜାଣିପାରୁନି ଯେ ସାନ ଭଉଣୀ ତାକୁ ବାହା ହବା ପାଇଁ ମୁଁ କହିବି ଆଜ୍ଞା ଆଚ୍ଛା ମ୍ୟାମ୍ ତପି ମିଶ୍ରଙ୍କୁ ଆପଣ ସିଧାସଳଖ କିଛି ପ୍ରଶ୍ନ ପଚାରିବେ କି ପୁରା ଓଡ଼ିଶା ଶୁଣୁଛି ଆପଣ ଦି ଜଣଙ୍କ ଭିତରେ ତପି ସାଙ୍ଗରେ ମୋ ସାର କଥାବାର୍ତ୍ତା କରିଦିଅ ଯଦି କେବେ ବି ମିତା ମୋ ସାନ ଭଉଣୀ କେବେ ବି ତାକୁ କୌଣସି ଗୋଟିଏ ସିଙ୍ଗିଲ ୱାର୍ଡ କେବେ କଥାବାର୍ତ୍ତା ହେଇଥିବି ମୁଁ ଆଚ୍ଛା ତପି ବବି ଯୋଉ କଥା କହୁଛନ୍ତି ସିଧାସଳଖ ଭାବରେ ଆପଣ କଥା ହୁଅନ୍ତୁ ଦେଖନ୍ତୁ ଦେଖନ୍ତୁ ମ୍ୟାମ୍ ମ୍ୟାମ୍ ଯୋଉ ଜିନିଷଟା ହେଇଥିଲା ଯାହା ବି ହେଇଥିଲା ମୁଁ ତାର ସତ୍ୟାସତ ମୁଁ ତାଙ୍କ ସହିତ ଏବେ କଥା ହବା ପାଇଁ ଲାଷ୍ଟ ମିତା ମୁଁ କାଲି ରାତିରେ ମ୍ୟାମ୍ ଦେଖନ୍ତୁ କାଲି ରାତିରେ ରିପୋର୍ଟର ବି ସେଠି କଣ ହେଇଛି ସେଟା ସାର ତୁ ମିତା ପାଇଁ ତୁ ଉଠାଉଛୁ ମୁଁ କେତେ ମୁଁ ଦେଖନ୍ତୁ ମୋର ଓଡ଼ିଶାର ଲୋକ ସମସ୍ତେ ଜାଣିଛନ୍ତି ମଦ ପିଇ ସାରିଲା ପରେ ବବି ମିଶ୍ର କେତେ ଆତଙ୍କିତ କରେ ଓଡ଼ିଶାକୁ କେତେ ଥର ବନ୍ଧୁକ କାଢିକି ଫାୟାର କରିଛି ସମସ୍ତେ ଜାଣିଛନ୍ତି ମୁଁ ଏଠି ଅର୍ଗସ୍ଥିତ ବବି ମିଶ୍ରଙ୍କ ସହିତ କଥା ହବା ପାଇଁ ଚାହୁଁନି ମୁଁ ଅଲରେଡି ଥାନାର ଦ୍ୱାରସ୍ଥ ହେଇଛି ମୋର କାଲି ଅର୍ଗସ୍ର ଦି ଜଣ ରିପୋର୍ଟର ଆସିଥିଲେ ସେମାନଙ୍କ ପାଖରେ ବି ମେ ବି କିଛି ଫୁଟେଜ ଥିବ ଯଦି ବା ସେମାନେ ବି କହିପାରିବେ ବବି ମିଶ୍ର କୋଉ ଅବସ୍ଥାରେ କାଲି ଥାନାରେ ଥିଲେ କେମିତି ନିଶାସକ୍ତ ଅବସ୍ଥାରେ ବିହେଭ କରୁଥିଲେ ବନ୍ଧୁକ ଧରିଥିଲେ ନା ନାଇଁ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଧମକ ଚମକ ଦେଇଥିଲେ ବନ୍ଧୁକ ନାଇଁ ମୁଁ କାଢିବି କୋଉଠି ମତେ ଗୋଟିଏ କଥା କୁହନ୍ତୁ ବବି ମିଶ୍ର ଯଦି ଆପଣଙ୍କ ଭିତରେ ସମ୍ପର୍କ ଭଲ ଥିଲା କେବଳ ପାର୍କିଂର ଝଗଡା କଣ ଯାଇ ଥାନାରେ ପହଞ୍ଚି ପାରେ ଅଛି ଶତ୍ରୁତା ମତେ ତୁ କହ ମତେ ଆଲିଗେସନ କର ମତେ ତୁ ଜେଲ ପଠିଆ କଥା ପଠା ଗୋଟେ ସାନ ଭଉଣୀଟା ଭିତରେ ପୁରେଇ ଦେଲୁ ତୁ ଆରେ ତୋପି ତୁ ଏତେ ଛୋଟ ହେଇଗଲୁ ତୁ ଠିକ ନେଇକି ବୋଲି ମଝିରେ ମୁଁ ଆପଣଙ୍କ ସହିତ ବଭାଇ କୌଣସି କଥା ହବା ପାଇଁ ଏଇଥି ପାଇଁ ଚାହୁଁନି ବିକଜ ଥାନାରେ ମୁଁ କହିଛି ମୋର ଝଗଡା କରୁଛୁ ଥାନାରେ କଥା ଛୋଟ ଭଉଣୀଟା ସେ ମୋର ମିତାକୁ ପୁରେଇ ଦେଲୁ ଭିତରେ ମୁଁ ତାକୁ କଣ କହିଲୁ ଆଖି ମାରିଲି ନା କଣ ତାକୁ କହିଲି ବାହା ବୋଲି।